କେଉଁ ମଣିଷ ଆତ୍ମହତ୍ୟା କରିବା ପାଇଁ ଚାହୁଁଛି, ନିରୋଳା ଜାଗା ବସି ଚିନ୍ତା କରନ୍ତୁ କି ମୁଁ ଆତ୍ମହତ୍ୟା କାହିଁକି କରୁଛି, ଆତ୍ମହତ୍ୟା ମୁଁ କାହା ପାଇଁ କରୁଛି। କ'ଣ ପ୍ରତ୍ୟେକ ମଣିଷର ପରିସ୍ଥିତି ଏବଂ ଦୁଃଖ ଦୁର୍ଦ୍ଦଶା ରହିଆସିଛି। ସମସ୍ତେ କଷ୍ଟ କରିଥାନ୍ତି, ତଥାପି ସକ୍ସେସ୍ ହେଇଥାନ୍ତି। କିନ୍ତୁ ମୁଁ ଆତ୍ମହତ୍ୟା କରି କ'ଣ ଖୁସି? ମୁଁ ଆତ୍ମହତ୍ୟା ଯାହା କରୁଛି ସେଥିରେ ମୋ ପରିବାର ଖୁସି ନା ମୁଁ ମଧ୍ୟ ଖୁସି? ଆତ୍ମହତ୍ୟା କଲେ କ'ଣ ସବୁ ପରିସ୍ଥିତି ସମାଧାନ ହେଇଯିବ? କ'ଣ ପାଇଁ ମୁଁ ଆତ୍ମହତ୍ୟା କରୁଛି? କ'ଣ ଆତ୍ମହତ୍ୟା କଲା ପରେ 2 4 ଦିନ ମଧ୍ୟରେ ଆମ ଘରେ କ'ଣ ଖୁସି ଭରି ରହିଯିବ? ତେଣୁ ମୁଁ କ'ଣ ପାଇଁ ଆତ୍ମହତ୍ୟା କରୁଛି? କ'ଣ ମୋଠୁ ଅଧିକ ଲୋକମାନେ ଦୁଃଖ ପାଉନାହାନ୍ତି? କ'ଣ ସେମାନେ କ'ଣ ଖୁସିରେ ଅଛନ୍ତି? ଖାଲି ମୁଁ ଏକା ଏ ପୃଥିବୀ ପୃଷ୍ଠରେ ଏତେ କଷ୍ଟ, ଏତେ ଦୁଃଖ ମୋତେ ଈଶ୍ୱର ଜାଣିଶୁଣି ଦେଉଛନ୍ତି? ଆପଣମାନେ ଏମିତି ଚିନ୍ତା କରନ୍ତୁ। ମୁଁ ମଣିଷ ଥାଇ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି କାହିଁକି? ମୁଁ ଗୋଟେ ମାନବ, ଆମ ମାନବ ସମାଜକୁ ମୁଁ କଳଙ୍କିତ କରିବା ପାଇଁ ଆତ୍ମହତ୍ୟା କରୁଛି। ଆତ୍ମହତ୍ୟା କଲେ କ'ଣ ସବୁ କିଛି ସମସ୍ୟା ଦୂର ହେଇଯିବ? ଭାବନ୍ତୁ। ଆପଣମାନେ ସଂକଳ୍ପ କରନ୍ତୁ, ଆତ୍ମହତ୍ୟା କଲେ ଆମ ଭାବିଥିବା ସ୍ୱପ୍ନ ପୁରା ହେଇଯିବ? ଆତ୍ମହତ୍ୟା କଲେ ଯେତେ ଯାହା କଷ୍ଟ ଥିଲା, ଆତ୍ମହତ୍ୟା ମୁଁ କରିଦେଲେ କ'ଣ ସେଇ କଷ୍ଟ ସୁଖରେ ପରିଣତ ହେଇଯିବ? ଆତ୍ମହତ୍ୟା କଲେ ସବୁ ସିଚୁଏସନ୍ ସଲ୍ଭ ହେଇଯିବ? ଆତ୍ମହତ୍ୟା କଲେ କ'ଣ ଲୋକମାନେ ମୋତେ ବହୁତ ଭଲ ମଣିଷ ଥିଲା ବୋଲି ଭାବିବେ? କ'ଣ କାହିଁକି ମୁଁ ଆତ୍ମହତ୍ୟା କରୁଛି? କ'ଣ ମଣିଷ ଯଦି ଆତ୍ମହତ୍ୟା କରିଥାଏ ତାହେଲେ ସବୁ କିଛି ସମସ୍ୟାକୁ ଦୂର ହେଇଯାଏ, ତାହେଲେ ପ୍ରତ୍ୟେକ ଲୋକ ଆତ୍ମହତ୍ୟା କରିଥାନ୍ତି। କିନ୍ତୁ ସେଇଟା ଭୁଲ। କେବେ ବି ମଣିଷ ଆତ୍ମହତ୍ୟା କଲେ ଦୁଃଖ, ଦୁର୍ଦ୍ଦଶା, କଷ୍ଟ, ପରିବାରରେ ଯାହା ସବୁ ଅସୁବିଧା ଥାଏ ସବୁ କିଛି ଦୂର ହୁଏନି, ବରଂ ପୁଣି ଜଟିଳତା ହେଇଯାଏ। ତେଣୁ ଆତ୍ମହତ୍ୟା କରିବାଟା ବହୁତ ବଡ଼ ପାପ।